ପ୍ରାୟତଃ ଅଧିକାଂଶ ସ୍ଥାନରେ କାଉ ଦେଖାଯାଆନ୍ତି। ସକାଳୁ ସକାଳୁ କାଉରାବ ଆପଣମାନେ ନିଶ୍ଚିନ୍ତ ଭାବରେ ଶୁଣିଥିବେ। କାଉ ପକ୍ଷୀକୁ ନେଇ ଅନେକ ଲୋକଙ୍କ ମନରେ ଅନେକ ଭୟ ଓ ଅନ୍ଧବିଶ୍ୱାସ ମଧ୍ୟ ରହିଅଛି, ଯେପରି ଘରକୁ କାଉର ଆଗମନ ଶୁଭ ନା ଅଶୁଭ। ଆଜି ଆମେ ଆପଣଙ୍କୁ ଘର ସହିତ ଜଡ଼ିତ କିଛି ରହସ୍ୟ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଶାସ୍ତ୍ର ଅନୁସାରେ କାଉ ଆମକୁ ଭବିଷ୍ୟତ ଦର୍ଶାଇଥାଏ ବୋଲି କୁହାଯାଇଅଛି। ଶଙ୍କୁନ ଶାସ୍ତ୍ର ଅନୁସାରେ ଯଦି କାଉ ଆପଣଙ୍କ ଛାତ ଉପରେ ବସିଥାଏ ଏବଂ ଘର ଭିତରକୁ ଚାଲି ଆସେ, ତାହେଲେ ଏହା ଘର ପାଇଁ ଶୁଭ ହୋଇଥାଏ। କହିବାକୁ ଗଲେ କାଉ ପକ୍ଷୀ ମଧ୍ୟରେ ଭବିଷ୍ୟତ ଦେଖିବାର ଶକ୍ତି ରହିଅଛି। ମନୁଷ୍ୟର ଭବିଷ୍ୟତରେ ହେବାକୁ ଥିବା ଘଟଣା ଗୁଡ଼ିକ ବିଷୟରେ କାଉ ପୂର୍ବରୁ ସୂଚନା ଦେଇଥାଏ। କାଉ ପକ୍ଷୀକୁ ପାଣି ପିଉଥିବାର ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ କି ଏହି ଦୃଶ୍ୟ ଦେଖିଲେ ଧନ ପ୍ରାପ୍ତି ହୋଇଥାଏ। ଏହା ସହିତ ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ମଧ୍ୟ ହୋଇଥାଏ। ଏଥିପାଇଁ ନିଜ ଘରର ଛାତ ଉପରେ ଗୋଟିଏ ପାତ୍ରରେ ସର୍ବଦା ପାଣି ରଖନ୍ତୁ। ଯଦି ଆପଣ କାଉକୁ ନିଜ ଛାତ ଉପରେ ପରସ୍ପର ମଧ୍ୟରେ ଲଢ଼ୁଥିବାର ଦେଖନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ଘରକୁ ବହୁତ ବଡ଼ ବିପଦ ମାଡ଼ି ଆସିପାରେ। କାଉମାନଙ୍କ ଲଢ଼େଇ ଏହା ଦର୍ଶାଇଥାଏ କି ଘରେ ବହୁତ ବଡ଼ ଆର୍ଥିକ ସଙ୍କଟ ଦେଖାଯାଇଥାଏ। ତେଣୁ ବୁଝି ବିଚାରି କୌଣସି ନିଷ୍ପତ୍ତି ନିଅନ୍ତୁ। ଏହା ସହିତ ଘରର ଖର୍ଚ୍ଚ ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଯଦି କାଉ ଉଡ଼ିବା ସମୟରେ ଆପଣଙ୍କ ପାଦକୁ ସ୍ପର୍ଶ କରି ଉଡ଼େ, ତାହେଲେ ଏହା ବହୁତ ଶୁଭ ଅଟେ। ଏହାର ଅର୍ଥ ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ଏହା ସହିତ ଆପଣ ଯେଉଁ କାର୍ଯ୍ୟ କରିବେ ସବୁଥିରେ ସଫଳତା ଅର୍ଜନ କରିବେ। ଯଦି ଆପଣ କାଉ ପକ୍ଷୀକୁ ରୁଟି ନେଇ ଉଡ଼ି ଯାଉଥିବାର ଦେଖନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣ ଅଟକି ରଖିଥିବା ସବୁ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଘରେ ଧନ ସମ୍ପତ୍ତି ବୃଦ୍ଧି ହେବ। ଯଦି କାଉ ଆପଣଙ୍କ ମୁଖ ଦ୍ୱାର ସାମ୍ନାକୁ ଆସି ରାବେ, ତାହେଲେ ଏହା ଆପଣଙ୍କ ପାଇଁ ଶୁଭ ସଂକେତ ଅଟେ। ଏହାର ଅର୍ଥ ଘରେ କୌଣସି ଅତିଥିଙ୍କ ଆଗମନ ହୋଇପାରେ। ଏହା ସହିତ ଦେବୀ ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଯଦି କାଉ ଆପଣଙ୍କ ମୁଣ୍ଡ ଉପରେ ଆକ୍ରମଣ କରେ, ତାହେଲେ ଏହା ଆପଣଙ୍କ ପାଇଁ ଅଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କ ସହିତ କୌଣସି ଦୁର୍ଘଟଣା ଘଟିପାରେ। ତେଣୁ ଭଗବାନ ଶନିଙ୍କ ଆରାଧନା କରନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।